ନିଜେ ପଡ଼ିଲେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା। କୋଟିଏ ଟଙ୍କା ପାଇଁ ଅପହରଣ ନାଟକ ରଚିଥିଲେ ସ୍ମୃତି। ରାସ୍ତାରେ ଗାଡ଼ି ଯାଞ୍ଚ ବେଳେ ନୟାଗଡ଼ ପୋଲିସକୁ ଧକ୍କା ଦେଲା ଅଭିଯୁକ୍ତଙ୍କ ଗାଡ଼ି। ଶେଷରେ ତିନି ମାଷ୍ଟର ମାଇଣ୍ଡକୁ କାବୁ କଲା ସ୍ପେଶାଲ ସ୍କ୍ୱାଡ। ନା ସ୍ମୃତିରେଖା ପାଣି। କୋଟିଏ ଟଙ୍କା ପାଇଁ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ପଡ଼ିଯାଇଛନ୍ତି ଏହି ମହିଳା। 2015ରେ ବିବାହ, 2018ରେ ବିବାହ ବିଚ୍ଛେଦ ପରେ ବାପାଙ୍କ ପାଖେ ଚନ୍ଦକା ଥାନା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ରହୁଥିଲେ। ସ୍ମୃତି ରେଖାଙ୍କୁ କେହି ଅପହରଣ କରି ନେଇ ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମାଗୁଥିବା ଚନ୍ଦକା ଥାନାରେ ହୋଇଥିଲା ଅଭିଯୋଗ। ଏହାପରେ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା ତଦନ୍ତ ଭାର। ମୋବାଇଲ ଫୋନ୍ ଡ୍ରେସ୍ ପରେ ପ୍ରଥମେ ମହିଳାଙ୍କ ଲୋକେସନ ଚାରିଛକ ଓ ପରେ ନୟାଗଡ଼ ପୋଲିସ ଜଣାପଡ଼ିଥିଲା। ନୟାଗଡ଼ ବଜାରରେ ଚେକିଂ ବେଳେ ପୋଲିସକୁ ଧକ୍କା ଦେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଧରା ପଡ଼ିଯିବା ପରେ ଉଭୟ ଗାଡ଼ି ଛାଡ଼ି ବିଲରେ ଚାଲି ଚାଲି ଯାଉଥିବା ବେଳେ ମାଷ୍ଟର ମାଇଣ୍ଡ ମହିଳାଙ୍କ ସହ ତାଙ୍କ ପ୍ରେମିକ ଓ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଯେତେବେଳେ ଆଇଏସି ସେଠାରେ ଚେକ୍ କରୁଥିଲେ, ସେତେବେଳେ ତାଙ୍କ ଗାଡ଼ି ଚେକ୍ କଲାବେଳକୁ ସେମାନେ ତାକୁ ମଡ଼େଇ ଦେଇ ପଳେଇଥିଲେ ରାଦର, ଏବଂ ସେଇ ପ୍ରସେସରେ ଜଣେ ଲୋକ ଓହ୍ଲେଇ ପଡ଼ିଥିଲେ। ସେ ଜଣକୁ ସେଠି ଧରାହୋଇଥିଲେ। ପ୍ରଥମେ ସେ ଗାଡ଼ି ନେଇ ଜଣେ ଅଭିଯୁକ୍ତ ଆମେ ନୟାଗଡ଼ରେ ସେଇଠି ଧରିଲୁ। ତାପରେ ସେମାନେ ପୁଣି ଗାଡ଼ି ନେଇକି ପଳେଇଲେ, ଜୋରରେ ପଳେଇଲେ, ଏବଂ ଆମର ସେଠାରେ ପୋଲିସ ଅଧିକାରୀ ଯିଏ ଥିଲେ ତାଙ୍କର ଇଞ୍ଜୁରୀ ମଧ୍ୟ ହେଇଛି, ଫ୍ରାକ୍ଚର ହେଇଛି। ତାପରେ ପୁଣି ତାଙ୍କୁ ଚେସ୍ କଲାପରେ ସେମାନେ ଆଉ ଥରେ ଆମର ଟିମ୍ କିଛି ବାଟ ଗଲାପରେ ପୁଣି ଆହୁରି ଦେଖିଲେ ଯେ ଗାଡ଼ିଟାକୁ ସେମାନେ ଆବାଣ୍ଡନ କରିକି ପଳେଇଛନ୍ତି। ଗାଡ଼ିଟାକୁ ସେଠୁ ନୟାଗଡ଼ରେ ଆଉ କିଛି ଦୂରରୁ ସିଜ୍ କରାଗଲା। ଇନ୍ଭେଷ୍ଟିଗେସନ୍ ହେଲା ପରେ ଆମେ ଜାଣିବାକୁ ପାଇଛୁ ଏଥିରେ ଯେଉଁ ପୁଅ, ଦୁଇ ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ, ଏମାନେ ଦୁଇ ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି, ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା। ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ, ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି, ଏବଂ ଏଥିରେ ସେମାନେ କିଡନାପିଂର ବେସିକାଲି ନାଟକ ହିଁ କରିଥିଲେ। ଏହି ବ୍ୟକ୍ତି ହେଉଛନ୍ତି ଅଭିଯୁକ୍ତ ପ୍ରଦୀପ ଓଲା। ଗତ କିଛି ମାସ ପୂର୍ବରୁ ସ୍ମୃତିଙ୍କ ସହ ତାଙ୍କର ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ପରେ ସ୍ମୃତି ତାଙ୍କୁ ଓଡ଼ିଶାରୁ ନେଇଯିବାକୁ କହିଥିଲେ। ତେଣୁ ଘର ଛାଡ଼ି ଯିବା ପରେ ଚଳିବା ପାଇଁ ଟଙ୍କାର ଆବଶ୍ୟକତା ଥିବାରୁ ଅପହରଣ ନାଟକ ରଚିଥିଲେ ଖୋଦ୍ ସ୍ମୃତିରେଖା। ସ୍ମୃତିଙ୍କ ଭାଇ ବେଙ୍ଗାଲୋରରେ ରହି ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରୁଥିବାରୁ ତାଙ୍କୁ ମୁଣ୍ଡ ଜାମିନ ପାଇଁ କୋଟିଏ ଟଙ୍କା ମାଗିଥିଲେ ଅଭିଯୁକ୍ତ। 12 ଲକ୍ଷ ଟଙ୍କା ମଧ୍ୟ ପଠାଇ ଦେଇଥିଲେ ସ୍ମୃତିଙ୍କ ଭାଇ। ସ୍ପେଶାଲ ସ୍କ୍ୱାଡ୍ ପ୍ରଦୀପ, ତାଙ୍କ ସହଯୋଗୀ ଦେବୀଲାଲ ଓ ସ୍ମୃତିଙ୍କୁ ଗିରଫ କରିବା ସହ କେସ୍ରେ ବ୍ୟବହୃତ ଟୋୟୋଟା ଗାଡ଼ି, ମୋବାଇଲ, ପାସ୍ବୁକ୍ ମଧ୍ୟ ଜବତ କରିଛି। ଉସକି ଗର୍ଲଫ୍ରେଣ୍ଡ ଓ ପ୍ରଦୀପ କେ ଦ୍ୱାରା ମେରେକୁ ବୋଲା ଜାତା ହୈ କି ଆପନକୋ ମେ ହମ ଦୋନୋ ଶାଦି କରେଙ୍ଗେ, ତୁମ ହମାରା ବି ସହଯୋଗ ଦୋ। ତୋ ଅବ ମେ ମେରେ ଭାଇ କେ ପାସ ପୈସେ ହୈ ଜୋ ଷ୍ଟକ୍ ମାର୍କେଟ କା କାମ କରତା ହୈ। ତୋ ଲଡ଼କି ବୋଲତି ହୈ ମେରେ ଭାଇ ସେ ଆପ ପୈସେ ମଙ୍ଗା ଲୋ, ଏସେ ବୋଲ କେ କି କିଡନାପ ହୋ ଭି ହୁଁ ମେ। तो मेरा भाई पैसा डाल देगा, उसके बाद आप दोनों शादी कर लेंगे। उसको कॉल करके बोला जाता है कि 1 करोड़ रुपये दीजिए, तुम्हारी बहन किडनैप हो चुकी है। उसका भाई बोलता है वेट करो, मैं कोशिश कर रहा हूँ पैसे डालने की, आपको जो अकाउंट में डालने की कोशिश कर रहा हूँ, रुको मैं आपको जल्द पैसे पहुँचा दूँगा, मेरी बहन सेफ रहनी चाहिए। हमारे द्वारा बोला जाता है तुम्हारी बहन के कुछ भी नहीं होगा, एकदम सेफली है। हम बहन की बात भी करवाते हैं, बाकायदा बहन बात करती है आपके भाई से कि मैं सेफ हूँ, खाना खा लिया, सब कुछ ठीक है। उसी दौरान अगले दिन पुलिस हमें गिरफ्तार कर लेती है। मेरा बात हुआ था स्मृति रेखा पानी से इंस्टाग्राम के थ्रू, इंस्टाग्राम के जनवरी के अंदर, और उसके बाद में धीरे धीरे हमारा बात होना स्टार्ट हुआ, और फिर उन्होंने फ़ोन नंबर भी अपना दिया, फिर ऐसे ऐसे बात होने लगा। फिर अभी हाल ही में उन्होंने फ़ोन करके ऐसे बुलाया कि यहाँ पे रहने आ जाओ, भुवनेश्वर आओ, फिर हम देखते हैं शादी का हमारा करते हैं, शादी का प्लान बनाते हैं। फिर उन्होंने कहा यहाँ से चलो इधर से, और फिर आगे चल के भाई को फ़ोन करके फिर पैसे मांगते हैं। तो उसके मुताबिक फिर आगे जाके फिर भाई को फ़ोन किया, फिर हमने भाई से 1 करोड़ रुपये मांगे। तो
फिर उन्होंने कुछ टाइम वाइम ऐसे बताया, फिर कुछ पैसे उन्होंने डाले, फिर हम इधर उधर थोड़ा जा रहे थे तो पुलिस सामने दिखा, चेज करके फिर पुलिस ने हमें पकड़ा था। प्रदीप ओला ना रे पूर्वर मध्य एक 420 बा ठकेई मामला राजस्थान ने थिबा जानिबाकु पाइछि पुलिस। भुवनेश्वर वीडियोग्राफर जितेंद्र को सह स्निग्ध चंदन दास की रिपोर्ट अर्कस न्यूज। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।